Shree Jagannatha. Se adrushya kintu vidyamana. Se akara vitare nirakara. Puni nirakara vitare akara. Maharaj, yahuchanti kalpavata. Anade ananta kalori achanti. Mahapralaya biyankara kichi khyati kari parini. Narayan, Narayan. Sabu micha. Sabu mana gora gopo. Cha. Pali ja. Na nohle, tamo samastho ku gachcha upar ku chadei damo. Aau gachcha budo ku hari damo. Bandhu bali gote thila re. Gote thila bandhu. Thila bandhu gote. Gote bandhu thila. Thila gote bandhu. Dekhi dile mana puri uthi thila. ছুঁই দিলে দেহ শীতল হয়ে যাহিরে অমৃত লাঠে হস ভরি রয়েছে তাকে কহ বন্ধু তাকে কহ বন্ধু বন্ধু তো ধোকা দিয়ে চালগলা আছে বন্ধু মহারাজ কর হয়েছি বিদ্যাপতি নীলমাধব নীলমাধবঙ্ মূর্তি না মহারাজ না কম কৌছ তুমি এই দেখ কি তো সবু করে মতো কাহিকি এত বড় দণ্ড দে কী মতো আপনার দর্শন রু বঞ্চিত কলে কী প্রভু মহারাজ আজ ঠারু মু তৃণ শয্যায় শয়ন করবি অনশন ব্রত আরম্ভ করিবি আউ প্রভু নীলমাধবকু আরাধনা করিবি মো রকনীতিকু মু আজি পাইছি মো নীলরতনকু পাইছি ও তু ভাবিছিলু তু মতে ছাড়িদেলু বলে মু ততে ছাড়িদেবি নুহ হেলে গাই পছে পছে বাছুরি দৌড়ুথিলা পরে মু তো পছে পছে এমতি দৌড়ুথিবি প্রতিটি বৃক্ষ প্রতিটি স্থানরে দেখা যাচ্ছন্তি নীলমাধব পুনি পাখকু গলে অদৃশ্য হয়ে যাচ্ছন্তি ইয়ে কোন পাপর প্রায়শ্চিত বিশ্বাবসঙ্কু একা করে অদৃশ্য হয়ে গেলে প্রভু আজি পুনি কেউ দ্বন্দ্বর সামনা করিবাকু পড়ুছি বারম্বার বিশ্বাবসু যেপরি নির্পাক আউ জীবন প্রতি মোহ নাহি এ দুনিয়ারে বঞ্চি রহি লাভ কোন বন্ধুহীন জীবন নীলমাধবঙ্ক বিনা জীবন যেমিতি তুচ্ছ এথর শেষ করে দেওয়া পড়ব এ তুচ্ছ জীবন দুঃখ অনুতাপরে বিশ্বাবসু ধাইছন্তি পাহাড় উপরকু সেইটি শেষ হয়ে যাবে সে নিশ্চয় শেষ হয়ে যাবে বাস মু পৌঁছি গেলি মুনি ঋষি মানে কুহতে তলে দেখা নহলে উপর নিশ্চয় দেখা মিলিব মু মু সেই উপরকু চালি যিবি নীলমাধব তাপরে দেখিবি তু কেমিতি ধরা ন দবু আজি সেই উপরকু যিবা পাই মু সবু ব্যবস্থা করিকি আসিছি সবু ব্যবস্থা কে কোছে এ কথা কার কথা ইয়ে ভারি ভারি চিরা চিরা স্বর ভি লাগুছি কত উচ্চ পাহাড় চারিপটে ভয়ঙ্কর জঙ্গল কে কে মো প্রতিজ্ঞার বাধা দেলা কার কথা পদক মধ্যে পছর টাণি ধরলা কে কে তু কে তু কৌছ এ কথা কে কে কৌছ কে কৌছ এ কথা আরে কে কৌছ কে কে কৌছ
ଲୋକ ଆରେ ଠିଆ ହ ସେଠି ତୁ ତୁ କିଏ ରେ ବାଳକ ତୁ ସ୍ୱର ଭାରି ଚିହ୍ନା ଚିହ୍ନା ଲାଗୁଛି ମନେ ପଡ଼ିଲା ରେ କାଳିଆ ତତେ ମୁଁ ସବର ପଲ୍ଲୀରେ ସେ ନଈକୂଳରେ କେତେ ଥର ଦେଖିଛି ହେଲେ ତୁ ଗାଁ ଛାଡି ଏତେ ଦୂର କେମିତି ଆସିଲୁ ଦୂର କଣ ମୋ ମହାର୍ଯ୍ୟ ଦୂର ଖାଲି ମନ ଭିତରେ ଥାଏ ହେଲେ ତୁ ୟା ଭିତରେ କଣ କରୁଛୁ ଯେ ଓ ମହାର୍ଯ୍ୟ ତମେ ତମ ରାଇଜ ଛାଡି ରାଜ ଉଆସ ଛାଡି ଏ ବରଡା ଭିତରେ କଣ କରୁଛ ମୁଁ ଜଣକୁ ଖୋଜୁଛି ରେ କାଳିଆ ଯାହା ପାଇଁ ମୁଁ ଘର ବାନ୍ଧିଥିଲି ଯାହା ପାଇଁ ମୁଁ ରାଜ୍ୟ ଗଢିଥିଲି ଆଜି ତାରି ପାଇଁ ମୁଁ ଘର ଛଡ଼ା ହେଇଗଲି ରେ ମୋର ବି ତ ସେଇ ଅବସ୍ଥା ମୁଁ ତମ ପରେ ଘର ଛଡ଼ା କାହିଁ ତୋର ଅସୁବିଧା କଣ କେମିତି ରହିବି ମହାର୍ଯ୍ୟ ଘରଟାରେ ପୁରା ବାଲି ଚରିଗଲା ଆଉ କାହାକୁ କହିଥାନ୍ତି ଯେ ସେ ଜାଗା ଦବା ପାଇଁ ତାହେଲେ ତୁ କଣ ଏମିତି ସବୁବେଳେ ଏ ବଣ ଭିତରେ ବୁଲୁଥିବୁ ଆରେ ତୋର ହେଲା ପିଲା ବୟସ ତୁ ବଡ ହବୁ ଘର ସଂସାର କରିବୁ ଏଇଡି ମହାର୍ଯ୍ୟ ମୁଁ ହଉଛି ବାରବୁଲା ଜୀବ ମୋର ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମୋର ଅଣ୍ଟିରେ ଧନ କାହିଁ ଯେ ମୁଁ ଗୋଟେ ଘର ତୋଳିବି ହଉ ଦେଖିବା କୋଉ ମହାଜନ ଯଦି ମୋ ପାଇଁ ଗୋଟେ ଘର ତୋଳି ଦିଏ ତାହେଲେ ସେଇଠି ରହିବା ପାଇଁ ଭାବିବା ଆଚ୍ଛା ମହାର୍ଯ୍ୟ ତମେ ସେ ପାହାଡ ଉପରକୁ କାହିଁକି ଚଢ଼ୁଥିଲ ତଳକୁ ଡେଇଁ ପଡ଼ିବାକୁ ଡେଇଁ ପଡ଼ିବାକୁ ଡେଇଁ ପଡ଼ିଥିଲେ ଆଜି ଆଉ ଜୀବନଟା ନଥାନ୍ତା ଏତିକି ଜାଣିଛ ନି ସେଇଥିପାଇଁ ତ ଡେଇଁ ପଡ଼ିବାକୁ ବସିଥିଲି ହେଲେ ଜୀବନଟା ମୁଁ ପ୍ରଭୁ ନୀଳମାଧବଙ୍କୁ ସମର୍ପଣ କରିଦେଇଥିଲି ହେଲେ ଆଜି ସେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ତାହେଲେ ତାହେଲେ ମୁଁ ବଞ୍ଚିବି କାହିଁକି ତମର ଭାରି ନନ୍ଦଭଙ୍ଗିଆ କଥା ମହାର୍ଯ୍ୟ କାହିଁକି ଏଣେ ନୀଳମାଧବ ପାଖରେ ଜୀବନ ସମର୍ପଣ କରିଛ ତେଣେ ମରିବାକୁ ବସିଛ ଆଚ୍ଛା କହିଲ ମହାର୍ଯ୍ୟ ତମେ ନୀଳମାଧବଙ୍କ ପାଖରେ ଜୀବନ ସମର୍ପଣ କରିସାରିଲା ପରେ ତମର କଣ ଅଧିକାର ଅଛି ଯେ ତାକୁ ତମେ ଶେଷ କରିବ ଏତେ ଗଭୀର କଥା ତୁ କେମିତି ଜାଣିଲୁ ତୁ ତୁ ସତରେ କିଏ କାଳିଆ ତୁ ତ କାଳିଆ ଆଚ୍ଛା ମହାର୍ଯ୍ୟ ତମେ ବି ଘର ଛଡ଼ା ମୁଁ ବି ଘର ଛଡ଼ା ଚାଲ ଯିବା ଯେପର୍ଯ୍ୟନ୍ତ ଆମକୁ ଘର ଖଣ୍ଡେ ନ ମିଳିଛି ତୋ ପାଖରେ କି ଯାଦୁ ଅଛି ରେ କାଳିଆ ତୋ କଥାରୁ ଯେମିତି ଖାଲି ଅମୃତ ବର୍ଷା ହଉଛି ବୁଝିଲ ମହାର୍ଯ୍ୟ କାହାରି ଉପରେ ମୁଁ ରାଗ କି ଅଭିମାନ କିଛି କରେନି ଯିଏ ମୋତେ ଅନ୍ତର ଦେଇ ଡାକେ ମୁଁ ତା ପାଖରେ ପହଞ୍ଚି ଯାଏ ସମସ୍ତଙ୍କ ଭିତରେ ଭଲ ମନ୍ଦ କିଛି ନା କିଛି ଅଛି ମହାର୍ଯ୍ୟ ଯେମିତି ହଂସ ପାଣି ମିଶା କ୍ଷୀରରୁ ଯେମିତି ପାଣି ଟାଣିନେ ଠିକ ସେହିପରି ମଣିଷର ଭଲ ମନ୍ଦ ଭିତରୁ ଭଲଟିକୁ ଖୋଜି ନେଲେ ସମସ୍ତେ ତୁମର ବନ୍ଧୁ ହେଇଯିବେ ଠିକ ଅଛି ଚାଲ ଯିବା ହଁ ମହାର୍ଯ୍ୟ ଆଉ କେବେ ବି ମରିବା କଥା କହିବ ନାହିଁ ହେଲା କାରଣ ମୁଁ ପରା ତମ ସାଙ୍ଗରେ ଅଛି ଚାଲ ଯିବା
ମହାରାଣୀଙ୍କର ଜୟ ହଉ। ଦୃଷ୍ଟତା ମାର୍ଜନ କରିବେ ମହାରାଣୀ। ଆଜିକୁ ପାଞ୍ଚ ଦିନ ହେଇଗଲାଣି, ପଞ୍ଚମ ରାତି ଆଜି ବିତିବାକୁ ବସିଛି, ଅଥଚ ଆପଣ ଏଇ ବନ୍ଦ ଦ୍ୱାର ନିକଟରେ ସଜାଗ ପ୍ରହରୀ ପରି ଠିଆ ହେଇଛନ୍ତି। ତମେ ବି ତ ଏଇ ପାଞ୍ଚ ଦିନ ହେଲା ଏଇ ଘର ଛାଡ଼ି ତମ ବସା ଘରକୁ ଯାଇନ। ମହାରାଣୀ, ସ୍ୱୟଂ ମହାରାଜ ଯେତେବେଳେ ଅନ୍ନ ଜଳ ତ୍ୟାଗ କରି ତୃଣଶଯ୍ୟାରେ ଶୋଇ ରହିଛନ୍ତି, ସେତେବେଳେ ତାଙ୍କୁ ଛାଡ଼ି ତାଙ୍କର କୋଉ କର୍ମଚାରୀ କେମିତି ଘରକୁ ଫେରିପାରିବ ଦେଖିବେ। ଯାଆନ୍ତୁ, ରାଜାଙ୍କ ସମସ୍ତ କର୍ମଚାରୀ ରାଜାଙ୍କ ପାଇଁ ସଜାଗ ପ୍ରହରୀ ଭଳି ଠିଆ ହୋଇଛନ୍ତି। ଆସ୍ତେ ଆସ୍ତେ ଶରୀର କ୍ଷୀଣ ହେବାକୁ ଲାଗିଲାଣି। ଏହି ସମୟରେ ମହର୍ଷି ନାରଦଙ୍କର ଉପସ୍ଥିତି ଆବଶ୍ୟକ, ଅଥଚ ସିଏ ବି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି ମହାରାଣୀ, ମହାରାଜଙ୍କର ଦୃଢ଼ ସଂକଳ୍ପ ନିଶ୍ଚୟ ଫଳବତୀ ହେବ। ଅତୀତରେ ମୁଁ ଉପଲବ୍ଧି କରିଛି, ମହାରାଜଙ୍କର ସଂକଳ୍ପ କେବେ ବି ବୃଥା ହେଇନି। ଆପଣ ଦେଖିବେ, ନୀଳମାଧବଙ୍କ ଦର୍ଶନ ନିଶ୍ଚୟ ତାଙ୍କୁ ମିଳିବ। ତମେ ବଡ଼ ଭାଗ୍ୟବାନ ବିଦ୍ୟାପତି, କେବଳ ତମେ ହିଁ ନୀଳମାଧବଙ୍କ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିପାରିଛ। ସିଏ ବି ମହାରାଜଙ୍କର ଦୃଢ଼ ସଂକଳ୍ପର ଫଳ ମହାରାଣୀ। ତାଙ୍କ ଆଜ୍ଞାରେ ନୀଳମାଧବଙ୍କୁ ସନ୍ଧାନ କରିବାକୁ ଏତେ ଦୂର ଆସିନଥାନ୍ତି କି ପ୍ରଭୁଙ୍କର ଦର୍ଶନ ପାଇନଥାନ୍ତି। ମହାରାଣୀ, ମୋର ଗୋଟେ ଅନୁରୋଧ ରକ୍ଷା କରିବି। କ'ଣ କୁହ। ମହାରାଜଙ୍କ ସହିତ ଆପଣ ବି ଅନ୍ନ ଜଳ ତ୍ୟାଗ କରିଛନ୍ତି, ଆଉ ଆଜିକୁ ପାଞ୍ଚ ଦିନ ହେଲାଣି ଆପଣ ଏ ଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। ମୋର ଆପଣଙ୍କୁ ଏତିକି ଅନୁରୋଧ, ଅନ୍ତତଃ ଆପଣ ଏ ଅନଶନ ଭଙ୍ଗ କରନ୍ତୁ। ବିଦ୍ୟାପତି, ସମଗ୍ର ଅବନ୍ତୀରେ ତମେ ଜଣେ ବୁଦ୍ଧିମାନ, ବିବେକବାନ ଆଉ ଜ୍ଞାନୀ ଭାବରେ ପରିଚିତ। ତମେ ନିଶ୍ଚୟ କହିପାରିବ ସହଧର୍ମିଣୀର କର୍ତ୍ତବ୍ୟ କ'ଣ। ସ୍ୱାମୀଙ୍କର ଧ୍ୟାନ, ତପସ୍ୟା ଆଉ ଅନ୍ୟାନ୍ୟ କର୍ମରେ ସ୍ତ୍ରୀ ଯଦି ସହଗାମିନୀ ନହୁଏ ତାହେଲେ ସେ ସହଧର୍ମିଣୀର ପଦବାଚ୍ୟ ନୁହେଁ। ମୋତେ କ୍ଷମା କରନ୍ତୁ ମହାରାଣୀ, ଏପରି ଅନୁରୋଧ କରି ଆପଣଙ୍କ ମନରେ କଷ୍ଟ ଦେଇଥିବାରୁ ମୁଁ ଦୁଃଖିତ। ମହାରାଣୀ, ସହଧର୍ମିଣୀର ନିଜ ସ୍ୱାମୀ ପ୍ରତି ଯେପରି କର୍ତ୍ତବ୍ୟ ଅଛି, ଠିକ୍ ସେହିପରି ମହାରାଜାଙ୍କର ଅନୁଗତମାନଙ୍କର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ତାଛଡ଼ା ଶାସ୍ତ୍ରରେ ମଧ୍ୟ କଥିତ ଅଛି, ସମୂହ ପ୍ରାର୍ଥନା ବ୍ୟକ୍ତିଗତ ସଂକଳ୍ପକୁ ଆହୁରି ଦୃଢ଼ କରେ। ତେଣୁ ଆଜିଠାରୁ ମହାରାଜାଙ୍କର ଅନୁଗତମାନଙ୍କୁ ନେଇ ମୁଁ ସମୂହ ପ୍ରାର୍ଥନାର ଆୟୋଜନ କରିବି। ନବନିରଦ ସୁନ୍ଦର କାନ୍ତି ତନୁ ଶୁଭ ତାରକ ବିଗ୍ରହ ରମ୍ୟ ହନୁ ଅତି ବେଳ ସମାକୁଳ ମହବନେ ଜଗଦୀଶ କୃପାଙ୍କୁର ଦିନ ଜନେ। ଆସିତାଚଳ ମଣ୍ଡନ ଚକ୍ରଧର କମଳାଧବ ମାଧବ ଦୀର୍ଘକର ଗରୁଡ଼ାସନ ବତ୍ସଳ ଭକ୍ତ ଜନେ ଜଗଦୀଶ କୃପାଙ୍କୁର ଦିନ ଜନେ। ନାୟକ ଚକ୍ରି ତନ୍ନେତ୍ର ହରେ ପୁରୁ ଚନ୍ଦନ ଚର୍ଚିତ ଗାତ୍ର ବରେ କର ରକ୍ଷକ ବିକ୍ଷକ ଦୁଃଖୀ ଜନେ ଜଗଦୀଶ କୃପାଙ୍କୁର ଦିନ ଜନେ। ଭବ ବନ୍ଧନ ମୋଚନ ଭକ୍ତରତେ ମୁଖ ଦର୍ଶନ ଖଣ୍ଡନ ଦୁଃଖ ତଟେ ପ୍ରାଣତାର୍ତି ଖରୋଜ୍ୱଳ ନୀଳମଣି ଜଗଦୀଶ କୃପାଙ୍କୁର ଦିନ ଜନେ। ଶଶୁଭଦ୍ର ସଭଦ୍ର କପାର୍ଥ ସଖେ ଧୃତ ବାମନ ବିଗ୍ରହ ଦୈତ୍ୟମଣି ପ୍ରାଣନାଥ ବର୍ପୁଧର ଜନ୍ମଦିନେ ଜଗଦୀଶ କୃପାଙ୍କୁର ଦିନ ଜନେ। ରଥ ମଣ୍ଡନ ମଣ୍ଡିତ
सेवित सर्वदिने जगदीश कृपां गुरु दीन जने नरसिंह बराह धराधिपते जनमानस हारक सर्वगते तिनि वेद न कंकुल पूर्व बने जगदीश कृपां गुरु दीन जने जगदीश कृपां गुरु दीन जने जगदीश कृपां गुरु दीन जने ଇନ୍ଦ୍ରଦୁମ୍ନ ମୋର ସ୍ୱରୂପ ଦେଖିବାକୁ ଯେଉଁ ଅଭିଳାଷ କରିଛ ତାହା ଅଚିରେ ପୂର୍ଣ୍ଣ ହେବ। ମୁଁ ନୀଳମାଧବ ରୂପରେ ନୁହେଁ, ଅନ୍ୟ ରୂପରେ ତୁମ ସମ୍ମୁଖରେ ଏବଂ ସମଗ୍ର ମାନବଜାତି ସମ୍ମୁଖରେ ପ୍ରତିଭାତ ହେବି ଏବଂ ସେହି ରୂପରେ ଧରାବକ୍ଷରେ ମୁଁ ନୂତନ ସତ୍ୟକୁ ପ୍ରତିଷ୍ଠା କରିବି। ଏଣୁ ତୁମେ ବ୍ୟସ୍ତ ନ ହୋଇ ନାରଦଙ୍କ ଉପଦେଶ ଗ୍ରହଣ କରି ସମୟକୁ ଅପେକ୍ଷା କର। ଏହି ସାଗରକୁ ଅବଲୋକନ କର ଇନ୍ଦ୍ରଦ୍ୟୁମ୍ନ, ଖାଲି ଆଖିରେ ଏହାର ବ୍ୟାପ୍ତି ଅନନ୍ତ ବୋଲି ଲାଗୁଥିଲେ ବି ଏହାର ସୀମା ଅଛି। ଗୋଟିକ ପରେ ଗୋଟିଏ ଏହିପରି ସପ୍ତ ସାଗର ଅଛି, ସେମିତି ଏ ପୃଥିବୀ। ସେ ଅନନ୍ତ ଦେଖାଯାଉଥିଲେ ବି ତାର ମଧ୍ୟ ସୀମା ଅଛି।
ସେଇଥିପାଇଁ କୁହାଯାଇଛି ସପ୍ତ ଦ୍ୱିପାଚ ମେଦିନୀ। ଏ ସୃଷ୍ଟିରେ ଅନନ୍ତ ବୋଲି କିଛି ନାହିଁ, କେବଳ ଅନନ୍ତ ହେଉଛନ୍ତି ସୃଷ୍ଟିକର୍ତ୍ତା ଭଗବାନ। ଆଜି ପର୍ଯ୍ୟନ୍ତ ପୃଥିବୀରେ ଦେଖାଯାଉଥିବା ଭଗବାନଙ୍କର ପ୍ରତିମୂର୍ତ୍ତି ସବୁ ଏକ ଆକାର ବିଶିଷ୍ଟ, କିନ୍ତୁ ସେ ତ ନିରାକାର, ଧାରଣାତୀତ, ତାଙ୍କୁ ବା କେଉଁ ସ୍ୱରୂପରେ ଗଢ଼ାଯାଇପାରିବ। ସେହି ସତ୍ୟକୁ ପ୍ରକାଶ କରିବା ପାଇଁ ସେ ଏମିତି ରୂପରେ ଆସିବେ ଯାହାଙ୍କର ଆକାରହୀନ ଆକାର ଥିବ। ଆଖି ଆଗରେ ଦେଖାଯାଉଥିବା ଗ୍ରହ, ସୂର୍ଯ୍ୟ, ତାରା, ମନୁଷ୍ୟ, ରାକ୍ଷସ, ପଶୁ, ପକ୍ଷୀ, ବୃକ୍ଷ, ପର୍ବତ, ନଦୀ, ସମୁଦ୍ର, ଏସବୁ ରୂପ ବାହାରେ ଅନ୍ୟ ଏକ ରୂପରେ ସେ ଆସିବେ, ଯାହାଙ୍କୁ କେବଳ ଉପଲବ୍ଧି କରିହେବ କିନ୍ତୁ ବର୍ଣ୍ଣନା କରିହେବ ନାହିଁ। କେବେ ହେବ, କେବେ ହେବ ମହର୍ଷି? ନାରାୟଣ ନାରାୟଣ ନାରାୟଣ। କାଲି ରାତିରେ ତୃଣଶଯ୍ୟାରେ ଶୟନ କରିଥିବା ବେଳେ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲି ମହର୍ଷି। ବିଷ୍ଣୁ ଉଭାଇ ଯେମିତି କହୁଛନ୍ତି, ଅନଶନ ତ୍ୟାଗ କର, ନାରଦଙ୍କ ଉପଦେଶ ଶ୍ରବଣ କର, ଆଉ ସେହି ଅନୁସାରେ କାର୍ଯ୍ୟ କର। ସେ ପୁଣି କହିଲେ, ସମୟକୁ ଅପେକ୍ଷା କର। ସମୟ, ସେ ବି ତ ସର୍ବନିୟନ୍ତାଙ୍କର ଅନ୍ୟ ଏକ ବିଭୂତି। ଏ କ୍ଷେତ୍ରରେ ଆପଣଙ୍କ ଉପଦେଶ କ'ଣ ମହର୍ଷି? ତମେ ତ ମୋ ଉପଦେଶ ନ ଶୁଣି ତୃଣଶଯ୍ୟାରେ ଶୟନ କଲ, ଅନଶନ ବ୍ରତ ଆରମ୍ଭ କରିଦେଲ। ମୋତେ କ୍ଷମା କରିଦିଅନ୍ତୁ ମହର୍ଷି, ଯାହାଙ୍କ ପାଇଁ ଏତେ ପରିଶ୍ରମ କରି ସୁଦୂର ଅବନ୍ତୀରୁ ଏପର୍ଯ୍ୟନ୍ତ ଆସିଲି, ସେହି ପ୍ରଭୁ ନୀଳମାଧବଙ୍କ ଦର୍ଶନ ନ ପାଇ ହିତାହିତ ଜ୍ଞାନଶୂନ୍ୟ ହେଇ ପଡ଼ିଥିଲି। ମୁଁ ଆପଣଙ୍କ ପାଖରେ ପ୍ରତିଜ୍ଞା କରି କହୁଛି, ଆଉ ଏପରି ଭ୍ରମ କେବେ ବି ହେବ ନାହିଁ, ଆପଣଙ୍କ ଉପଦେଶ ଅକ୍ଷରେ ଅକ୍ଷରେ ପାଳନ କରିବି। ତାହେଲେ ମୋ କଥା ଶୁଣ, ଯାହା ଘଟିବାକୁ ଥିଲା, ଯାହା ଘଟିଗଲା, ଆଉ ଯାହା ଘଟୁଛି, ସେସବୁ ବିଧି ନିର୍ଦ୍ଦିଷ୍ଟ, ପୂର୍ବ ପରିକଳ୍ପିତ। କେହି କିଛି ନୂତନ କାର୍ଯ୍ୟ କରନ୍ତିନି, ଯିଏ ଯାହା କରେ ଏବଂ କରୁଛି ସେସବୁ ସର୍ବନିୟନ୍ତାଙ୍କର ନିୟନ୍ତ୍ରଣାଧୀନ। ବର୍ତ୍ତମାନ ମୋର କର୍ତ୍ତବ୍ୟ କ'ଣ ମହର୍ଷି? ବର୍ତ୍ତମାନ ତୁମ ପାଇଁ ଏକମାତ୍ର କର୍ତ୍ତବ୍ୟ ହେଉଛି ଯଜ୍ଞାନୁଷ୍ଠାନ କରିବା। ଯଜ୍ଞାନୁଷ୍ଠାନ ପରେ କ'ଣ ହେବ ଦେବର୍ଷି? ଯଜ୍ଞାନୁଷ୍ଠାନ ପରେ ଏକ ଅଭୂତପୂର୍ବ ଘଟଣା ଘଟିବ। କି ଅଭୂତପୂର୍ବ ଘଟଣା ଘଟିବ? ରାଜା ଇନ୍ଦ୍ରଦ୍ୟୁମ୍ନ, ନିକଟତମ ମୁହୂର୍ତ୍ତରେ ତମ ପାଇଁ ଯେଉଁ କର୍ତ୍ତବ୍ୟ ସ୍ଥିର କରାଯାଇଛି ସେହି କର୍ତ୍ତବ୍ୟ ନିଷ୍ଠାର ସହିତ ସମାପ୍ତ କର। ରାଜନ, ଏହି କ୍ଷେତ୍ରକୁ ମଧ୍ୟ ଶଙ୍ଖକ୍ଷେତ୍ର କୁହାଯାଏ। କ୍ଷେତ୍ରର ଅଗ୍ରଭାଗରେ ନୀଳକଣ୍ଠେଶ୍ୱର ଶିବଙ୍କର ମନ୍ଦିର, ସେହି ସ୍ଥାନରେ ଯଜ୍ଞର ଆୟୋଜନ କର। କିନ୍ତୁ ତା ପୂର୍ବରୁ ଯଜ୍ଞାଧିପତି ନୃସିଂହଙ୍କୁ ସେଠାରେ ସ୍ଥାପନା କରିବାକୁ ହେବ। ମୁଁ ନୃସିଂହ ମୂର୍ତ୍ତି ଆଣିବା ପାଇଁ ସ୍ୱର୍ଗକୁ ଯାଉଛି, ତୁମେ ଯଜ୍ଞର ସମସ୍ତ ଆୟୋଜନ କର। ଯଥାଜ୍ଞା ମହର୍ଷି। ପୁଣି ଏକ ନୂତନ ଆଶାର ସଞ୍ଚାର ହେଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ। ନୀଳମାଧବଙ୍କୁ ଦର୍ଶନ କରି ନପାରି ଇନ୍ଦ୍ରଦ୍ୟୁମ୍ନ ଏକାବେଳକେ ଭାଙ୍ଗି ପଡ଼ିଥିଲେ, ତୃଣଶଯ୍ୟାରେ ଶୟନ କରି ଅନଶନ ବ୍ରତ ଆରମ୍ଭ କରିଥିଲେ। ସ୍ୱପ୍ନରେ ବିଷ୍ଣୁଙ୍କୁ ଦର୍ଶନ କରିସାରିଲା ପରେ ଏବଂ ସ୍ୱପ୍ନବାଣୀ ଶୁଣିସାରିଲା ପରେ ତାଙ୍କ ମନ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ଜାଗ୍ରତ ହୋଇଉଠିଲା। ଏକା ସେ ନୁହନ୍ତି, ତାଙ୍କ ସହିତ ଅବନ୍ତୀରୁ ଆସିଥିବା ପାତ୍ର, ମନ୍ତ୍ରୀ ଏବଂ ପ୍ରଜାଗଣଙ୍କ ଭିତରେ ଉତ୍ସାହ ଖେଳିଗଲା। ଦେବର୍ଷି ନାରଦ ନୃସିଂହ ମୂର୍ତ୍ତି ଆଣିବା ପାଇଁ ସ୍ୱର୍ଗକୁ ଯାତ୍ରା କଲେ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ଉପରେ ଯଜ୍ଞର ଆୟୋଜନ ପାଇଁ ସମସ୍ତ ଦାୟିତ୍ୱ ଅର୍ପଣ କଲେ ଏବଂ ନୃସିଂହ ମୂର୍ତ୍ତି ସ୍ଥାପନ ପାଇଁ ମନ୍ଦିର ନିର୍ମାଣ କରିବାର ସ୍ଥାନ ସନ୍ଧାନ କରିବାକୁ ଲାଗିଲେ। ଆଉ କେତେ ଦୂର ସୃଷ୍ଟିଧର? ଆଉ ଅଳ୍ପ କିଛି ରାସ୍ତା ଗଲେ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ଦୃଷ୍ଟିଗୋଚର ହବ ଛାମ। ଆପଣଙ୍କ ଆଦେଶରେ ଗତକାଲି ମୁଁ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ସ୍ଥାପ କରିଛି। ନୃସିଂହଙ୍କ ମନ୍ଦିର କିଏ ନିର୍ମାଣ କରିବ ମହାରାଜ? ଦେବର୍ଷି ନାରଦ କହିଲେ ପାଞ୍ଚ ଦିନ ଭିତରେ ନୃସିଂହ ମୂର୍ତ୍ତି ସହିତ ସେ ଆସି ପହଞ୍ଚିଯିବେ। ସେଥିରୁ ଗୋଟିଏ ଦିନ ବିତିଗଲାଣି, ବାକି ରହିଲା ଆଉ ଚାରି ଦିନ। ବିଦ୍ୟାପତି, ସେସବୁ ବିଷୟରେ ମୁଁ ଆଉ ଚିନ୍ତା କରୁନି। ମୁଁ ଜାଣିପାରିଛି ମଣିଷ ଚାହିଁଲେ ବି କିଛି କରିପାରିବନି। ସେ ମନ୍ଦିର କିଏ ଗଢ଼ିବ, କେମିତି ଗଢ଼ିବ, ସେ କଥା ସେଇ ବିଶ୍ୱ ନିୟନ୍ତା ହିଁ ଜାଣନ୍ତି। ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନଙ୍କୁ କହିଥିଲେ, ସର୍ବଧର୍ମାନ୍ ପରିତ୍ୟାଜ୍ୟ
मामेकं शरणं ब्रज मो भी सेमिति सबु चिंता सबु भावना को त्याग करी सेई परम कारुणिक परमेश्वर भगवान को पादरे निज को समर्पण कर दीछि जहां तांकर इच्छा ताहाई हो देखिबे हुंतु महाराज नीलकंठेश्वर महादेव मंदिर वर्तमान दृष्टिगोचर हलाणी एई को नीलकंठेश्वर मंदिर हो महाराज चलिबा हुंतु पूजक पूजा सारी चली जाइछंती सेहिति पाई मंदिर द्वार बंद अछि एभले एक निछटिया जगह रे केही कोन अधिक समय रही पारे केही त कुआडे देखा जाउ नाहंती नृसिंह मंदिर निर्माण पाई स्थान निरूपण करबि केमिति महाराज देखिबा होतो अल्प दूर रे गोटे वृक्ष अछि मोर मन हेउछि ता पाखरे केही जने लोक ठिया अछि चलो ताको पाखु जिबा ताको पचारी बुझिबा तमे के युवक मु जने मंदिर कारीगर मो अनेक मंदिर गडिछि गोटे मंदिर गढ़ा पाई वर्ष वर्ष लगी जाए तमे इते कम बयस अनेक मंदिर गढ़ल केमी लक्ष्य स्थिर थिले एवं मन मधे कौन द्वंद नथिले जेकोसी कर्म करिबा सहज हो जाए अच्छा आपण कौन अवंतीराज इंद्रदुम्न मत जानी जिते मु भावुची तमे मत ही अपेक्षा कर हाँ महाराज मु लोकों मुखर संवाद पाई आपण एठार नृसिंह मंदिर टे निर्माण कर नृसिंह को स्थापना करने को जाउछंती सेति पई आपन को भेट करिया पई चली आसिली किंतु प्रसाद रे देखा न करी एठी अपेक्षा करछल काई की प्रथमे मंदिर निर्माण पई स्थान निरूपण कर सल्ला परे आपन को सह देखा करथांती किंतु ता पूर्वरु भेट हे गला महाराज वास्तु शास्त्र अनुसार एटा उपयुक्त स्थान अदूर रे अनेक देवालय अछि सुनिछि सेठि नीलकंठेश्वर महादेव पूजा पाउछंती आउ एक कथा मध्य सुनिछि नृसिंह को स्थापना कर सारा परे आपण एठारे बड़ यज्ञर आयोजन करुछंती नृसिंह तो यज्ञर देवता ए स्थानटी मध्य प्रशस्त अटे तेणु एठारे यज्ञवेदी निर्माण करा जाई पारिबो विश्वास हुए ना तमे जने साधारण युवक बोली ए बयसरी निर्माण शास्त्र विषय रे तमर गभीर ज्ञान देखि मु तो विस्मित होची सतकुओ तमे कि तमर प्रकृत परिचय कौन के तुम्हें मो विश्वकर्मा को पुत्र महाराज ब्रह्मा को आदेश रे पितांकर आज्ञा नहीं मो नृसिंह मंदिर निर्माण करने को आसी आउ मात्र चार दिन परे महर्षि नारद नृसिंह मूर्ति सहित एठारे आसी पहुंची जिबे मात्र चार दिन भितरे कौनसी मंदिर गढ़ा साधारण मानव पक्षरे असंभव मंदिर निर्माण पाई प्रस्तर एवं अन्यान्य आनुषंगिक जोगाई देले मु उपयुक्त समय मध्यरे आपण को मंदिर तैयारी करी दे दे पारिबी छुनी बहुत खुशी हेली केवल पितामह ब्रह्मा नुहंती विश्वकर्मा मध्य मोरी कार्य साहाज्य करबा को आगे आछंती एही मुहूर्त रे जाई मो लोकमान को उपयुक्त प्रस्तर आनी एठारे जोगे देवा को आदेश देबी विद्यापति यज्ञ वेदी एवं यज्ञ मंडप निर्माण करिवार दायित्व मु तम हस्त अर्पण कली आउ काल क्षेपण करिवा मो पक्ष रे असह्य हे उठछि एई चार दिन भितरे यज्ञ वेदी यज्ञ मंडप एवं मंदिर तयारी निहाती आवश्यक बाचस्पति आपणे ए वेदी को देखिला बेळ को मने होउछि भाग्य रे थिले एभली यज्ञ वेदी रे यज्ञ कर्म करबा को मिले सुण दिवा कर यज्ञ रो महत्व रे वेदी रो महत्व बढे वेदी लागि यज्ञ नुहे यज्ञ लागि वेदी ता बोली आमो चौपाठी रो यज्ञ कुंड आउ ए यज्ञ कुंड कोन समान
ଏଠି ବର୍ଷ ବର୍ଷ ଧରି ଯଜ୍ଞ କଲେ ବି ଯଜ୍ଞକୁଣ୍ଡ ପାଉଁଶରେ ଭର୍ତ୍ତି ହେବନି। ଆପଣ ତିନି ମୂର୍ତ୍ତି ହେଲେ ଜାଗିକ ବ୍ରାହ୍ମଣ, କେତେ ଜାଗାରେ ଯଜ୍ଞ କରିଛନ୍ତି, କିନ୍ତୁ ଆପଣ କୁହନ୍ତୁ ତ, ଏ ଯଜ୍ଞକୁଣ୍ଡ ଆଉ ଅନ୍ୟମାନଙ୍କ ଯଜ୍ଞକୁଣ୍ଡ କଣ ସମାନ? ଓହୋ ଦିବାକର, ତମେ ବହୁତ କଥା କହୁଛ। କହିବିନି, ଏମିତି ସୁଯୋଗ କଣ ସମସ୍ତଙ୍କୁ ମିଳେ? ନା ଏମିତିକା ରାଜା ଭାଗ୍ୟରେ ମିଳେ। ଦେଖନ୍ତୁ ନା, ଆପଣ ଥରେ ଯାଇ ରାଜାଙ୍କ ଶିବିରରେ ସ୍ୱସ୍ତି ବାଚନ କରିଥିଲେ, ମହାରାଜା ଇନ୍ଦ୍ରଦୁମ୍ନ ସେ କଥା ଭୁଲି ନଥିଲେ ବୋଲି ଯଜ୍ଞ ପାଇଁ ଆପଣଙ୍କୁ ବରଣ କଲେ। ବର୍ତ୍ତମାନ ଯଜମାନର ଅଭିଷ୍ଟ ପୂରଣ କରିବା ସେଇଟା ଆପଣଙ୍କର ଦାୟିତ୍ୱ। ଦାୟିତ୍ୱ ତ ନିଶ୍ଚୟ, କାରଣ ଯଜମାନଙ୍କର ଯଦି ଅଭିଷ୍ଟ ସିଦ୍ଧ ନ ହୁଏ ପୁରୋହିତର କ୍ଷତି ହେଇଥାଏ। ବିଦ୍ୟାପତି, ତମକୁ ଧନ୍ୟବାଦ। ଏଇ ଯଜ୍ଞବେଦୀ ଆଉ ଯଜ୍ଞ ମଣ୍ଡପକୁ ଦେଖି ମୋର ମନେ ହେଉଛି ମୋ ସ୍ୱପ୍ନ ସାର୍ଥକ ହେଇଛି। ସ୍ୱପ୍ନ ମହାରାଜ? ହଁ, ସ୍ୱପ୍ନ। ପ୍ରଭୁ ନୀଳମାଧବଙ୍କ ଅନ୍ତର୍ଦ୍ଧାନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଖାଲି ସ୍ୱପ୍ନ ଦେଖି ଚାଲିଥିଲି। ସେ ସ୍ୱପ୍ନ ଶେଷ ହେବ ଠାକୁରଙ୍କ ପ୍ରତିଷ୍ଠା ପରେ। ବିଶ୍ୱକର୍ମାଙ୍କ ପୁତ୍ରଙ୍କୁ ମୋର ନମସ୍କାର। ଆପଣଙ୍କୁ ଦେଇଥିବା କଥା ଅନୁସାରେ ମୁଁ ଚାରିଦିନ ମଧ୍ୟରେ ମନ୍ଦିର ନିର୍ମାଣ କରିସାରିଛି। ମନ୍ଦିର କିପରି ହେଇଛି ଦେଖିବାକୁ ଯିବେନି? ସ୍ୱୟଂ ବିଶ୍ୱକର୍ମାଙ୍କ ପୁତ୍ର ଯେତେବେଳେ ମନ୍ଦିର ନିର୍ମାଣ କରିଛନ୍ତି, ସେ ମନ୍ଦିର ଦେଖିବା ବା କ'ଣ ଦରକାର? ତଥାପି ଦେଖିବା ଉଚିତ, ଆସନ୍ତୁ ମୋ ସହିତ। ବିଦ୍ୟାପତି ପ୍ରଣାମ। ବାଚସ୍ପତି ମହୋଦୟ, ଆୟୁଷ୍ମାନ ଭବ, ଯଜ୍ଞ ପାଇଁ ସମସ୍ତ ଦ୍ରବ୍ୟ ପ୍ରସ୍ତୁତ ହେଇସାରିଛି ତ? ହଁ ମହାଶୟ, 101 ଗାଭୀର କ୍ଷୀରରୁ ଯଜ୍ଞ ପାଇଁ ଘୃତ ପ୍ରସ୍ତୁତ ହେଇସାରିଛି। ବିଭିନ୍ନ ଦୁଷ୍ପାପ୍ୟ ପୁଷ୍ପ, ଅଗୁରୁ, ଚନ୍ଦନ, ଦୁର୍ବା ମଧ୍ୟ ସଂଗ୍ରହ ହେଇସାରିଛି। ହରିଦ୍ରା ଏବଂ ସପ୍ତବର୍ଣ୍ଣର ମରୁଜ ମଧ୍ୟ ଆଣି ରଖାଯାଇଛି। ସମିଧ ଆଉ ଚନ୍ଦନ କାଷ୍ଠ ଯଜ୍ଞ ପାଇଁ ସଂଗ୍ରହ ହେଇସାରିଛି। ପ୍ରତ୍ୟେକ ଯଜ୍ଞ ହୁଏ ବିଦ୍ୟାପତି, ଏକ ଉଦ୍ଦେଶ୍ୟ ଥାଏ। ହେଲେ ମହାରାଜ ଇନ୍ଦ୍ରଦୁମ୍ନଙ୍କର ଉଦ୍ଦେଶ୍ୟ କ'ଣ ଆପଣ କ'ଣ ଜାଣିନାହାନ୍ତି? ନା, ଖାଲି ଯଜ୍ଞ ପାଇଁ ଆମକୁ ନିମନ୍ତ୍ରଣ କରାଯାଇଛି। ଏହି ମନ୍ଦିରରେ ନୃସିଂହ ମୂର୍ତ୍ତି ପ୍ରତିଷ୍ଠା ହେବେ, ତାପରେ ଯଜ୍ଞାନୁଷ୍ଠାନ ହେବ। ଏହି ଯଜ୍ଞର ମୂଳ ଉଦ୍ଦେଶ୍ୟ ହେଉଛି ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ଆଉ ଅନ୍ତର୍ହିତ ନୀଳମାଧବଙ୍କୁ ପ୍ରତିଷ୍ଠା କରିବା। ବିଦ୍ୟାପତି, ଅପୂର୍ବ ଅପୂର୍ବ ହେଇଛି ଏ ମନ୍ଦିର। ମନ୍ଦିରର ବାହାର ଯେତିକି ସୁନ୍ଦର, ଗର୍ଭଗୃହ ସେହିପରି। ଯଜ୍ଞାନୁଷ୍ଠାନ କେବେ ଆରମ୍ଭ ହେବ ମହାରାଜ? ଦେବର୍ଷି ନାରଦଙ୍କୁ ଅପେକ୍ଷା କରୁଛି। ପ୍ରଭୁ ନୃସିଂହଙ୍କ ପ୍ରତିମୂର୍ତ୍ତି ଧରି ସେ ଆସିବେ। ପ୍ରଭୁ ନୃସିଂହଙ୍କ ପ୍ରତିଷ୍ଠା ପରେ ଯଜ୍ଞ ଆରମ୍ଭ ହେବ। ସେ କହିଥିଲେ 5 ଦିନ ମଧ୍ୟରେ ଫେରିବେ, ଆଉ ଆଜି ହେଉଛି 5ମ ଦିନ। ନୃସିଂହ ମୂର୍ତ୍ତି ଆଣିଛି ରାଜନ। ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ଏହି ମୂର୍ତ୍ତି ଆଜି ବୈଶାଖ ଶୁକ୍ଳ ଦ୍ୱାଦଶୀ ଶନିବାର ଏବଂ ସ୍ୱାତି ନକ୍ଷତ୍ର, ଆଜି ନୃସିଂହଦେବଙ୍କ ପ୍ରତିଷ୍ଠା ପାଇଁ ପ୍ରଶସ୍ତ କ୍ଷେତ୍ର। ନିସ୍ତରିଲି ନିସ୍ତରିଲି ପ୍ରଭୁ, ଆପଣ ଆଦିଦେବ, ଆପଣ ଅନାଥର ନାଥ, କରୁଣା ସାଗର। ଆପଣଙ୍କ ଆଦେଶ ପାଇଲେ ମୁଁ ଯଜ୍ଞ ଆରମ୍ଭ କରିବି। ଆପଣ ଯଜ୍ଞେଶ୍ୱର, ଆପଣଙ୍କ ଆଶୀର୍ବାଦ ପାଇଲେ ଏ ମହାଯଜ୍ଞରେ
ମୁଁ ମୋର ବାଞ୍ଛିତ ଫଳ ପାଇବି। ପ୍ରଥମେ ମନ୍ଦିରରେ ନୃସିଂହଙ୍କ ପ୍ରତିଷ୍ଠା କରାଯାଉ, ତାପରେ ଯଜ୍ଞାନୁଷ୍ଠାନ ଆରମ୍ଭ ହେବ। ଏହି ନୃସିଂହ ମୂର୍ତ୍ତିଙ୍କୁ ଧାରଣ କରି ମନ୍ଦିରକୁ ଚାଲ। ଜୟ ନୃସିଂହ ଦେବଙ୍କର, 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 ଜୟ ନୃସିଂହ ଦେବଙ୍କର। ଯଜ୍ଞ ନୃସିଂହକୁ ମନ୍ଦିରରେ ସ୍ଥାପନ କଲା ପରେ ଏ ଯଜ୍ଞ ବେଦୀ, ଏ ଯଜ୍ଞ କୁଣ୍ଡ ସବୁ ପବିତ୍ର ହେଇଗଲା। ଏବେ ଖାଲି ଯାହା ବ୍ରହ୍ମାବରଣକୁ ଅପେକ୍ଷା। ମହାରାଜ, ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ, ଆପଣ ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇ, ଭାବରେ ପ୍ରକଟ ଅଭାବେ ରୂପ